ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା। ଶବ ସତ୍କାର ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ ରୋକ। କରୋନା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ କଟକଣା। ବିଜେଡିର ସାଙ୍ଗଠନିକ ପଦବୀ ଓ ଛାମୁଆ ସଂଗଠନର ପାଇଁ କସରତ। କାହାକୁ କେଉଁ ପଦ ମିଳିବା ଲାଗି ରହିଛି କଳ୍ପନା ଜଳ୍ପନା। ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସୁପ୍ରିମୋଙ୍କ ମୋହରକୁ ଅପେକ୍ଷା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସ। ସତ୍ୟାନା ଆତ୍ମହତ୍ୟା ଏଯାଏ ହେଲାନି ସ୍ପଷ୍ଟ। ମଙ୍ଗଳବାର ଲିଙ୍ଗରାଜ ଷ୍ଟେସନରୁ ମିଳିଥିଲା ମୃତଦେହ। ପୋଲିସର ଖୋଲତା। କରୋନା ପାଇଁ 30% କମିବ ସିଲାବସ। ସିବିଏସ୍ଇ ଓ ଏନ୍ସିଇଆର୍ଟି ପାଠ୍ୟକ୍ରମ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲାଙ୍କ ସିଲାବସ କମାଇବାକୁ ସିବିଏସ୍ଇ ବୋର୍ଡର ନିଷ୍ପତ୍ତି। ଗୁଜରାଟର ଜାମନଗରରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ରଞ୍ଜେଶସାଗର ଡ୍ୟାମ୍ରେ ବନ୍ୟା ଜଳ ପ୍ରଭାବିତ। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ରାସ୍ତାରେ ଚାଲୁଛି ପାଣି। ଯାତାୟାତ ଠପ୍। ଭାସିଗଲେ ଗୃହପାଳିତ ପଶୁ।